ଆପଣ ଯିଏ ଯାହା କୁହନ୍ତୁ କଂଗ୍ରେସର 10ଟା ନେତା ଯଦି ଗୋଟିଏ ଜାଗାରେ ଠିଆ ହେଇଥିବେ ସୁରବାବୁ ଯେଉଁ ଠିଆ ହେଇଥିବେ ତାଙ୍କ ସହିତ 10 ଜଣ ଲୋକ ଠିଆ ହେଇଥିବେ। ସୁରବାବୁଙ୍କର ବ୍ୟକ୍ତିଗତ ଭାଇସେସ୍ କ'ଣ ଥିବ ସେଇଟା ଭିନ୍ନ କଥା, କିନ୍ତୁ ସାଙ୍ଗଠନିକ ଦୃଷ୍ଟିରୁ ଦେଖିଲେ ସୁରବାବୁ ଯେଉଁ ସଭାକୁ ଯାଆନ୍ତି କି ଯେଉଁଠିକି ପ୍ରଚାରକୁ ଯାଆନ୍ତି ତାଙ୍କ ପାଖକୁ 10 ଜଣ 25 ଜଣ ଲୋକ ଆସନ୍ତି ଅନ୍ୟ ନେତାଙ୍କ ତୁଳନାରେ ଅଧିକ। କରିଥିଲେ ସୁରବାବୁ ନିଜ ଭୁଲ ପାଇଁ ଦଣ୍ଡିତ ହୋଇଥିଲେ, ଏଭଳି ଭାବରେ ସେ କାର୍ଯ୍ୟ କରିବାର ନଥିଲା। ଆପଣ ଯଦି ପୁଅ ଠିଆ ହେଲା ବିଜେଡ଼ିରୁ ଆଉ ଗୋଟେ ପୁଅ କଂଗ୍ରେସରୁ ଠିଆ ହେଲା, ଆପଣ ପୁଅ ପାଇଁ ଏତେ ଓପନଲି କହିବାର ନଥିଲା। ଅନ୍ୟ ନେତାମାନେ ମଧ୍ୟ ନିଜ ପୁଅ ପାଇଁ ଅନ୍ୟ ଦଳରେ ଠିଆ ହେଇଥିବା ନେତାଙ୍କ ପାଇଁ ପ୍ରଚାର କରୁଛନ୍ତି, ପରୋକ୍ଷରେ କରୁଛନ୍ତି। ସବୁ କଥାକେ ନବୀନ ବାବୁଙ୍କୁ ପାଣ୍ଡିଆନଙ୍କୁ ଟେକୁଥିଲେ, ପ୍ରଶଂସା କରୁଥିଲେ। ଏବେ ଦେଖିବାକୁ ବାକି ରହିଲା ଆଗକୁ ସୁରବାବୁ କଥାକେ ନବୀନ ପାଣ୍ଡିଆନଙ୍କୁ ଟେକୁଛନ୍ତି ନା ଦଳର ନୀତି ନିୟମ ଅନୁସାରେ ଚାଲୁଛନ୍ତି। ଯଦି ଲଗାତାର ଭାବରେ 8 ମାସ ପାଖାପାଖି ସମୟ ହେଇଯିବ କଂଗ୍ରେସ ଗୋଟେ ମଙ୍ଗୁଆଳ ବିହୀନ ଡଙ୍ଗା ଭଳି ମଝି ଦରିଆରେ ଭାସୁଥିଲା। କୌଣସି ସାଙ୍ଗଠନିକ କାର୍ଯ୍ୟକ୍ରମ ହୋଇପାରୁନଥିଲା। ରାଜ୍ୟରେ ଏତେ ପ୍ରସଙ୍ଗ ଥିଲେ ମଧ୍ୟ, ରାଜ୍ୟରେ ଏତେ ଇସ୍ୟୁଜ୍ ଲୋକଙ୍କର ସମସ୍ୟା ଥିଲେ ମଧ୍ୟ ତାକୁ ନେଇକରି କଂଗ୍ରେସ ଆଗକୁ ଯାଇପାରୁନଥିଲା। କେବଳ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ତରଫରୁ କିଛି କାର୍ଯ୍ୟକ୍ରମ ହେଉଥିଲା, ଯାହାକି ଯଥେଷ୍ଟ ନୁହେଁ। କାରଣ ଗୋଟେ ବିରୋଧୀ ଦଳ ହିସାବରେ ଗତ ଥରଠାରୁ ଆପଣ ଅଧିକ ଆସନ ପାଇଛନ୍ତି ଏଥର। ଲୋକଙ୍କର ଏକ୍ସପେକ୍ଟେସନ୍ ମଧ୍ୟ ବିରୋଧୀ ଦଳ ଠାରୁ ରହୁଛି ଗଣତନ୍ତ୍ରରେ। ତେଣୁ ଆପଣମାନେ ଠିକଣା ଭାବରେ ଦାୟିତ୍ୱ ନିର୍ବାହ କରିପାରୁନଥିଲା କଂଗ୍ରେସ। କିନ୍ତୁ ଏବେ ଯାହା ହଉ ବିଳମ୍ବରେ ହେଲେ ମଧ୍ୟ ଭକ୍ତ ଦାସଙ୍କ ଭଳି ଜଣେ ଅଭିଜ୍ଞ ନେତାଙ୍କୁ କଂଗ୍ରେସ ସଂଗଠନ ଦାୟିତ୍ୱ ଦିଆଯାଇଛି। ସେ ଆଗରୁ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଭାବରେ କାର୍ଯ୍ୟ କରିଛନ୍ତି, ପ୍ରଚାର କମିଟିର ଦାୟିତ୍ୱ ନେଇଛନ୍ତି। ବିଭିନ୍ନ ରାଜ୍ୟର ମଧ୍ୟ ନିର୍ବାଚନ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ସଂଗଠନ ଦାୟିତ୍ୱ ସେ ଥିଲେ ପ୍ରଭାରୀ। ତେଣୁ ତାଙ୍କର ସେ ଯେଉଁ ଅଭିଜ୍ଞତାକୁ ନେଇକରି ଦଳ ଆଗକୁ ଯିବ ବୋଲି କଂଗ୍ରେସ ତରଫରୁ ଆଶା କରାଯାଉଛି। ଆମେ ବି ଆଶା କରିବା ଗୋଟେ ସୁସ୍ଥ ଗଣତନ୍ତ୍ରରେ ବିରୋଧୀ ଦଳଟା ଯେତେ ସଶକ୍ତ ହେବ ସରକାର ସେତେ ନିୟନ୍ତ୍ରିତ ହେବେ। ଯଦି ବିରୋଧୀ ଦଳ ଦୁର୍ବଳ ହୋଇଗଲା ତେବେ ସରକାର ସ୍ୱେଚ୍ଛାଚାରୀ ହୋଇଯିବାର ଯଥେଷ୍ଟ ଆଶଙ୍କା ଅଛି। ଶୁଣନ୍ତୁ, ବର୍ତ୍ତମାନ ସଭାପତି ଦାୟିତ୍ୱ ନେଲା ପରେ ଭକ୍ତ ଦାସ ଗୋଟିଏ ସିଙ୍ଗଲ ବା ଏକକ ଆଦେଶରେ ସେ ଗୋଟେ ବଡ଼ କାମ କରିଛନ୍ତି, ଯେଉଁଟାକି କରାଯିବାର ଆବଶ୍ୟକତା ଥିଲା। ଗୋଟେ କରି ଅର୍ଡ଼ର କରିବା ଅପେକ୍ଷା ଗୋଟିଏ ଆଦେଶରେ ସେ ଲେଖିଲେ ଯେ ଯେଉଁମାନେ କୌଣସି କାରଣରୁ ନିଲମ୍ବିତ, ବହିଷ୍କୃତ ବା ଦଳ ତ୍ୟାଗ କରିକି ଯାଇଛନ୍ତି ସେମାନେ ଚାହିଁଲେ ନିଃସର୍ତ୍ତ ଫେରିପାରିବେ। ଆଗରୁ କ'ଣ ଥିଲା, ସୁରବାବୁଙ୍କର କ୍ଷୋଭ ଥିଲା ଯେ ମୋତେ କହୁଛନ୍ତି ଲେଖିକିରି ଦିଅ, ଲେଖିକିରି ଦେବା ପାଇଁ ସୁରବାବୁ ପ୍ରସ୍ତୁତ ନଥିଲେ ବୋଧହୁଏ ସେମାନଙ୍କୁ। ତେଣୁ ବିଗତ ନେତୃତ୍ୱ ଯେଉଁମାନେ ଥିଲେ ସେମାନଙ୍କର କାର୍ଯ୍ୟକର୍ତ୍ତାକୁ ସୁରବାବୁ ସମାଲୋଚନା କରିକି ଆସୁଥିଲେ। ଯେତେବେଳେ ନୂଆ ନେତା ଆସିଛନ୍ତି, ଅଜୟ କୁମାରଙ୍କ ବଦଳରେ ଅଜୟ ଲଲୁ ସିଏ ଆସିଛନ୍ତି, ବର୍ତ୍ତମାନ ସଂଗଠନ ମାନେ ପ୍ରଭାରୀ ହେଇକରି ରାଜ୍ୟର ନୂଆ ସଭାପତି ଭକ୍ତଚରଣ ଦାସ ହେଇଛନ୍ତି। ତେଣୁ ତାଙ୍କର ନୂଆ ଆଇଡ଼ିଓଲୋଜିରେ ଯେଉଁ ନୂଆ ନିଷ୍ପତ୍ତିରେ ବର୍ତ୍ତମାନ ସେଟା ତାଙ୍କୁ ସୁରବାବୁଙ୍କୁ ସୁହାଇଛି। ତେଣୁ ସୁହାଇବା ପରେ ସେ ନିଜେ ନିଜ ତରଫରୁ କୌଣସି ପ୍ରକାର ଆବେଦନ ନାହିଁ, ନିବେଦନ ନାହିଁ, ସିଧାସଳଖ ଯାଇକି କଂଗ୍ରେସରେ ଯୋଗଦାନ କରିଛନ୍ତି, କଂଗ୍ରେସରେ ପୁଣି ଫେରିଛନ୍ତି। ତାଙ୍କର ଯେଉଁ ଆଦେଶ ଲାଗିଥିଲା 6 ବର୍ଷ ପାଇଁ ସେଇଟା ସେଇ ଗୋଟିଏ ଆଦେଶ ବଳରେ ରଦ୍ଦ ହୋଇଗଲା। କେବଳ ତାଙ୍କର ନୁହେଁ, ସେ ମାନସ ଚୌଧୁରୀ ହୁଅନ୍ତୁ, ସମସ୍ତଙ୍କର ସେଇ ଗୋଟିଏ ଆଦେଶ, ସେଇ ଯେଉଁ ସର୍ବକ୍ଷମା ଯୋଜନା ନିର୍ଦ୍ଦେଶନାମା ଯେଉଁ ବିଜ୍ଞପ୍ତିଟି ବାହାର କଲେ ସଭାପତିଙ୍କ ତରଫରୁ ବାହାରିଲା, ସେଇ ଅନ୍ତେ ମାନସ ଚୌଧୁରୀ, ସୁର ରାଉତରାୟ, ଆଗକୁ ମଧ୍ୟ ଦେଖନ୍ତୁ ପ୍ରଫୁଲ୍ଲ ମାଝୀଙ୍କ ଭଳି ବରିଷ୍ଠ ନେତା ଯିଏ ବି ଦଳ ଛାଡ଼ିକିରି ଯାଇଥିଲେ, ବିଜୁ ଜନତା ଦଳ ଯାଇଥିଲେ, ସିଏ ମଧ୍ୟ ବର୍ତ୍ତମାନ ଫେରିବେ ହେଲେଣି। ଅନ୍ୟ ଅନେକ ନେତା ମଧ୍ୟ ବିଜୁ ଜନତା ଦଳ ହେଉ, ଭାରତୀୟ ଜନତା ପାର୍ଟି ହେଉ, କିଛି ଲୋକ ଯାଇଥିଲେ ଯେଉଁମାନଙ୍କର କିଛିଟା ମୋହଭଙ୍ଗ ହେଇଛି ବା ସେମାନଙ୍କର ମନରେ କିଛିଟା ରହିଯାଇଛି, ଅସନ୍ତୁଷ୍ଟ ଅଛନ୍ତି, ସେମାନେ ପୁଣି ଫେରିବାକୁ ଚାହୁଁଛନ୍ତି। ତେଣୁ ଏଇ ଯେଉଁ ଗୋଟେ ବାଟ ସିଏ ଖୋଲିଦେଲେ ଭକ୍ତ ବାବୁ ଯେ ଯିଏ ଯାଇଛ ବିନା ସର୍ତ୍ତରେ ଆସିକି ଯୋଗ ଦିଅ। ସୁର ରାଉତରାୟ ହେଉଛନ୍ତି କଂଗ୍ରେସର ଜଣେ ଅଭିଜ୍ଞ ନେତା। ଆପଣ ଯିଏ ଯାହା କୁହନ୍ତୁ କଂଗ୍ରେସର 10ଟା ନେତା ଯଦି ଗୋଟିଏ ଜାଗାରେ ଠିଆ ହେଇଥିବେ ସୁରବାବୁ ଯେଉଁ ଠିଆ ହେଇଥିବେ ତାଙ୍କ ସହିତ 10 ଜଣ ଲୋକ ଠିଆ ହେଇଥିବେ। ସୁରବାବୁଙ୍କର ବ୍ୟକ୍ତିଗତ ଭାଇସେସ୍ କ'ଣ ଥିବ ସେଇଟା ଭିନ୍ନ କଥା, କିନ୍ତୁ ସାଙ୍ଗଠନିକ ଦୃଷ୍ଟିରୁ ଦେଖିଲେ ସୁରବାବୁ ଯେଉଁ ସଭାକୁ ଯାଆନ୍ତି କି ଯେଉଁଠିକି ପ୍ରଚାରକୁ ଯାଆନ୍ତି ତାଙ୍କ ପାଖକୁ 10 ଜଣ 25 ଜଣ ଲୋକ ଆସନ୍ତି ଅନ୍ୟ ନେତାଙ୍କ ତୁଳନାରେ ଅଧିକ। ତେଣୁ ସୁରବାବୁ ଜଣେ ଅଭିଜ୍ଞ ନେତା।
सी वर्तमान देखंतु भूल करथिले सुरबाबू निज भूल पई दंडित होइथिले एभली भाबरे से कार्य करिवार नथिला आपण जदि पुओ ठिया हला बीजेडी रु आ गोटे पुओ कांग्रेस रु ठिया हला आपण पुओ पई एते ओपनली कहिबार नथिला हाँ अन्य नेता माने मध्य निज पुओ पई अन्य दल रे ठिया हितबा नेता के प्रचार करूचंती परोक्ष रे करूचंती किंतु आपण से भली जो भूल से सुरबाबू निजे भी स्वीकार करचंती अनुतप्त भी अछंती तेणु आशा करिबा वर्तमान दलर सब कथा कथा के नवीन बाबू को पांडियान को टेकुले प्रशंसा करुले हाँ एबे देखा बाकी रहा आगु को सुरबाबू कथा कथा के नवीन पांडियान को टेकुंट ना दलर नीति नियम अनुसार चलुंट जदि सी भूल करेंगे पुणी कठोर आदेश दल नहीं पारे मु भावुची सुरबाबू आ से भली भूल करेंगे नहीं।